ଗୁହୁଚରୀ ଡାହାଣୀ। ଏହି କାହାଣୀଟି ହେଉଛି ଚଣ୍ଡିପୁର ଗାଁର ସତ୍ୟ ଘଟଣା। ଆପଣ ଏହି କାହାଣୀଟିକୁ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ତା ପୂର୍ବରୁ ଆପଣ ଆମର ଏହି କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଶୁଣିବା ଏହି ଗୁହୁଚରୀ ଡାହାଣୀର କାହାଣୀ। ଗୋଟିଏ ସୁନ୍ଦର ଗାଁଟିଏ ଥିଲା। ଗାଁଟିର ନାମ ଥିଲା ଚଣ୍ଡିପୁର। ଗାଁର ଲୋକମାନେ ବହୁତ ସାଧାରଣ ଥିଲେ, କିନ୍ତୁ ସେମାନଙ୍କ ମନରେ ସବୁବେଳେ ଗୋଟିଏ ଭୟ ରହୁଥିଲା, ଗୁହୁଚରୀ ଡାହାଣୀର ଭୟ। ଲୋକେ କହୁଥିଲେ, ଯଦି ରାତିରେ ଗୁହର ପଥରେ କେହି ଯାଅ, ତେବେ ଗୋଟିଏ ଡାହାଣୀ ତୁମ ଛାୟାକୁ ଚୋରି କରି ନେଉଥାଏ। ଯେତେବେଳେ ଛାୟା ନଥାଏ, ମଣିଷ ଧୀରେ ଧୀରେ ମରିଯାଏ। ସେହି ଗାଁର ଗୋଟିଏ ଯୁବକ ଥିଲା। ତା'ର ନାମ ଥିଲା ବୀରେନ। ସେ ଶିକ୍ଷିତ ଥିଲା, ଆଉ ଏହି ଡାହାଣୀ କଥାରେ ବିଶ୍ୱାସ କରୁନଥିଲା। ସେ ସବୁବେଳେ ଗାଁର ବୃଦ୍ଧକମାନଙ୍କୁ ହସି ହସି କହୁଥିଲା, ତୁମେ ସବୁ ଭୟରେ ରହୁଛ। ଯେଉଁଠି ଗୋଟିଏ ଡାହାଣୀ ନୁହେଁ, ସେଠି କେବଳ ତୁମର ଭ୍ରମ ଅଛି। କିନ୍ତୁ ଗୋଟିଏ ଦିନ ସେହି ଗାଁରେ ଗୋଟିଏ ଘଟଣା ଘଟିଲା। ଗୋଟିଏ ଚାଷୀ ତା'ର ଗାଈ ଖୋଜିବାକୁ ଯାଇ ରାତିରେ ଗୃହର ପଥରେ ଗଲା, କିନ୍ତୁ ସେ ଆଉ ଫେରିଲା ନାହିଁ। ପରେ ତାଙ୍କ ଦେହ ମିଳିଲା, କିନ୍ତୁ ତାଙ୍କ ଛାୟା ନଥିଲା। ଲୋକେ କହିଲେ, ଗୁହୁଚରୀ ଡାହାଣୀ ତାକୁ ନେଇଗଲା। ଏହି ଖବର ଶୁଣି ବୀରେନ ଆଉ ସହିପାରିଲା ନାହିଁ। ସେ ନିଜେ ସତ୍ୟ ଖୋଜିବା ପାଇଁ ନିର୍ଣ୍ଣୟ ନେଲା। ଦିନେ ଗୋଟିଏ ରାତିରେ ସେ ଡିଆସିଲ୍, ଗୋଟିଏ ଲଣ୍ଠନ ଏବଂ ତାଙ୍କ ମୋବାଇଲ ନେଇ ସେହି ଗୁହର ପଥରେ ଗଲେ। କିଛି ବାଟ ଗଲା ପରେ ଥଣ୍ଡା ପବନ ବହିଲା, ଆଉ ଚାରିଆଡ଼େ ଗାଢ଼ା ଅନ୍ଧାର ହୋଇଯାଇଥିଲା। ସେ ଲଣ୍ଠନ ଜଳାଇ ଗୋଟିଏ ଗୁମ୍ଫା ଭିତରକୁ ପାଦେ ପାଦେ ଯାଉଥିଲେ। ହଠାତ୍ ଭିତରୁ ଗୋଟିଏ ମହିଳାର ହସ ଶବ୍ଦ ଆସିଲା। ଶୀତଳ ଦୁଃସାହସ, ଭୟଭୀତ କରିଦେଉଥିବା ହସ। ହେଲେ ବୀରେନ ଜମାରୁ ବି ଡରୁ ନଥିଲା। ସେ କହିଲା, ହେ, କିଏ ଅଛ? ବାହାରି ଆସ। ତାପରେ ସେହି ଗୁମ୍ଫା ଭିତରୁ ଗୋଟିଏ ଆକୃତି ବାହାରିଲା। ସେ ଥିଲା ଗୋଟିଏ ଜୀର୍ଣ୍ଣା ମହିଳା। ତାଙ୍କ ଆଖି ଲାଲ ଅଗ୍ନି ଭଳି ଜଳି ଯାଉଥିଲା, ଆଉ ତାଙ୍କ କେଶ ମାଟିକୁ ଛୁଇଁ ଯାଉଥିଲା। ସେ ହସି କହିଲେ, ତୁମେ ମୋ ଘରକୁ ଆସିଛ, ତାହେଲେ ତୁମ ଛାୟା ମୋର ହେଲା। ବୀରେନ ଭୟରେ ଆଖି ମୁଜିଦେଲା, କିନ୍ତୁ ସେ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କଲା। ଡାହାଣୀ ମୁହଁରେ ଯେମିତି ଆଲୋକ ପଡ଼ିଲା, ସେ ଧୂଆଁରେ ପରିଣତ ହୋଇଗଲା। ତାପରେ ସେଠି ଗୋଟିଏ ପଥର ଦେଖିଲା, ଯେଉଁଠି ରକ୍ତ ରଙ୍ଗର ମାଟି ରହିଥିଲା, ଆଉ ଗୋଟିଏ ପୁରୁଣା ମନ୍ତ୍ର ଲେଖା ଥିଲା, ଯେ ଆଲୋକ ଆଣିବ, ତାହା ଅନ୍ଧାର ହେବ ନାହିଁ। ବୀରେନ ସେହି ଲେଖାକୁ ପଢ଼ିଲା ଆଉ ବୁଝିଲା ଯେ ଡାହାଣୀ ଆଲୋକକୁ ଭୟ କରେ। ସେ ଗାଁକୁ ଫେରିଲା ଏବଂ ଗାଁରେ ସବୁ କହିଲା, ଯଦି କେହି ଗୁହର ପଥରେ ଯାଏ, ତାହେଲେ ଆଲୋକ ନେଇ ଯିବା ଦରକାର। ଯେଉଁ ଗୁମ୍ଫାରେ ଡାହାଣୀ ରହୁଥିଲା, ସେହି ଗୁମ୍ଫାକୁ ଗାଁର ଲୋକମାନେ ଦୀପାଳି ଜଳାଇ ଗୁମ୍ଫାର ମୁହଁକୁ ଆଲୋକିତ କରିଦେଲେ। ତାପରେ ସେହି ଗାଁରେ କେହି ଆଉ ଛାୟା ହରାଇ ନଥିଲେ। ଗୁମ୍ଫା ଶାନ୍ତ ହୋଇଗଲା। ଭୟରେ ଡାହାଣୀ ସେହି ଗୁମ୍ଫାରୁ କୁଆଡ଼େ ଚାଲିଗଲା। ଲୋକମାନେ ଭୟ ଛାଡ଼ି ନିଜ ଜୀବନଯାପନ ଚଳାଇଲେ। ଶାନ୍ତ, ନୀରବ, ଏମିତି ଲାଗେ ଯେ କେହି ଆଲୋକ ଭୟରେ ଅନ୍ଧାରରେ ବସିଛି। ପ୍ରକୃତରେ ସେ ହେଉଛି ଗୁହୁଚରୀ ଡାହାଣୀ। କିନ୍ତୁ ରାତିରେ ଯେତେବେଳେ ଚନ୍ଦ୍ରପ୍ରକାଶ ପଡ଼େ, ସେହି ଗୁମ୍ଫା ମୁହଁରେ ଏଯାଏ ମଧ୍ୟ କେବେ କେବେ ଗୋଟିଏ ମହିଳାର ଛାୟା ଦେଖାଯାଏ।